ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆସନ୍ତୁ ଜାଣିବା ଏତେ ରାତିରୁ ଆମେ ବାହାରିଲୁ କୁଆଡ଼େ। ମୁଁ ଚାଲିଲି ଆଗେ ଆଗେ, ତା ପଛରେ ଅଂଶ। ଗେଟ୍ ଲକ୍ କରି ଲାଷ୍ଟରେ ଆସିଲେ ରବିବାବୁ। ଗାଡ଼ି ଆସି ୱେଟ୍ କରିଥିଲା। ଷ୍ଟାର୍ଟ ହେଲା ଆମ ଯାତ୍ରା। ଆମେ ପହଞ୍ଚିଗଲୁ ମା ମଣିନାଗେଶ୍ୱରୀଙ୍କ ମନ୍ଦିରରେ, କିନ୍ତୁ ଆମକୁ ଯିବାର ଥିଲା ମାଙ୍କର ମୂଳ ପୀଠକୁ। ଯଦି ଆପଣମାନେ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଏହି ପ୍ଲେସ୍‌କୁ। ପ୍ରକୃତି ସହ ଯୋଡ଼ି ହୋଇ ନିଜର ହାର୍ଟ ଆଣ୍ଡ ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ ଦିସ୍ ଇଜ୍ ଦ ବେଷ୍ଟ ପ୍ଲେସ୍। 22 ଟର୍ଣ୍ଣିଂ ଅତିକ୍ରମ କରି ଆମେ ପହଞ୍ଚି ଯାଇଥିଲୁ ମାଙ୍କ ପାଖରେ। କିଛି ସମୟ କଲୁ ମାଙ୍କର ପୂଜା ଓ ଆଳତି। ସେଠାରେ ଥିବା ଜଣେ ବନ୍ଧୁ ଆମକୁ ମାଙ୍କ ଦିବ୍ୟତା ବିଷୟରେ ବହୁତ କିଛି କହିଥିଲେ। ସେ ଗୋଟେ ହାତରେ ପିଠା ତିଆରି କରେ, ଯେଉଁ କାକରାଟା କି ଆଙ୍କ ପାଖରେ ସମର୍ପଣ ହେଇଗଲା ପରେ ସୁନା ହେଇଯାଏ। ଏ ସୁନା କାକରା 7 ଘଣ୍ଟା ଯେଉଁଠି ପୋତା ହେଇଥିଲା, ଯେଉଁ ତଳେ ଠାକୁରଟି ବସିଛି, ସେଟା ଟଭାକୋଣ ରଜାହାର ଗୋଟେ ଟଭାକୋଣ ବୋଲି ଗୋଟେ ଜାଗା ଥିଲା। ସେଇଠିକିନା ସେ ପୋତା ହେଇଥିଲା। ସେ ଗରା ଯେଉଁ ଫୋପାଡ଼ିଲା, ସେ ଗରା ଯାଇକି ତାରି ଉପରେ କିନା ହିଁ ରହିଲା। ଦେଖନ୍ତୁ ଅଂଶ ଦୁଷ୍ଟାମି ତ କୋଉଠି ବି କମିବନି। ଆପଣମାନେ କିନ୍ତୁ କମେଣ୍ଟରେ କହିବେ କେମିତି ଲାଗିଲା ନୟାଗଡ଼ରେ ଥିବା ମାଙ୍କର ଏହି ପ୍ଲେସ୍‌ଟି। ଆଜି ପାଇଁ ଏତିକି, ପୁଣି ଥରେ ଦେଖାହବ ଆଉ ଗୋଟେ ଭିଡିଓରେ। ବାଏ ବାଏ ଫ୍ରେଣ୍ଡସ୍।